ସେ ସୁନା ଗହଣା ସିଏ ତାର ବନ୍ଧା ପଡିଛି, ବନ୍ଧା ପଡିକି ପର୍ଚି ବି ଅଛି। ପର୍ଚି ଯଦି ଆପଣ ଚାହୁଁଛନ୍ତି ଦେଖିବାକୁ ମୁଁ ପଠେଇଦେବି। ସବୁ ସିଏ ନେଇଛି। ମୁଁ ଆସିଲା ଇଏ ଯୋଉ ଆସିଲା ମୋ ସହିତ ଟଙ୍କାଟା ଜିନିଷ ନାହିଁ କି ସୁନା ଗହଣା ନାହିଁ, ଖାଲି ମିଛୁଟାରେ ଆସିଛି ବୋଲି ଫସେଇବା ଚକ୍କରରେ ଏମିତି ସବୁ କରୁଛନ୍ତି। ଯୋଉ ମହିଳା ସମିତି ବାଲା ସିଏ କହୁଛନ୍ତି ନ୍ୟୁଜ ବନଉଛନ୍ତି ସବୁ ତାରି ଘର ଲୋକ। ଆଉ ଯଦି ମରାମରି କଲା ଇଏ ସେଠୁ ଇଏ ବି ଯାଇକି ତାଙ୍କ ଘରେ ପ୍ରାୟ ଟାଇମ ରୁହେ। ତାପରେ ସେଠି ବି ତାଙ୍କ ଘରେ ସେଇଭଳିଆ ରୁହେ, କଣ୍ଡା କଟା କରେ। ତାପରେ ମତେ କହିଲା ଆସିକି ନେଇଯା। ସେଠୁ ସେ ତାର ଆସିଲା, ମୁଁ ତା ସେ ଯୋଉ ସାମସଙ୍ଗ ଉପରକୁ ମୁଁ ନେଇକି ଆସିବି ହେଲା। ପଇସା ମୋର ଟଙ୍କାଟା ଇଏ ନାହିଁ ହେଲା। ମୁଁ ଦିନକୁ 4-5 ହଜାର ଟଙ୍କା ଦିନକୁ କମଉଛି ହେଲା। ମୋର ସିଏ ପର ପଇସା ପ୍ରତି ଲୋଭ ନାହିଁ। ଏସଏଚଜି ଗ୍ରୁପ ରୁ ନେଇଛି। ସେ ଏସଏଚଜି ଗ୍ରୁପ ର ମାନେ ପର୍ଚିଟା ଦେଖେଇ ପାରିବେ? ପର୍ଚିଟା ଦେଖିଲେ ସିନା ଜାଣିବେ କେତେ ଟଙ୍କା ବ୍ୟାଙ୍କରୁ ନେଇଛି କଣ କରୁଛି। ଆଉ ଖାଲି ସେ ଯୋଉ ଆପଣ ଯୋଉ ନେଇକି ଗଲେ ତାଙ୍କର ସେ 3ଟି ପିଲା ଥିଲା ବୋଲି ଆପଣ ଜାଣିଥିଲେ? ହଁ ମୁଁ ଜାଣିଥିଲି। ସେମାନଙ୍କର ଭବିଷ୍ୟତ କଥା ଟିକେ ଆପଣ ଭାବିଲେନି? ମୁଁ କଣ ଭାବିବି? ମୁଁ କଣ ତାକୁ ଜବରଦସ୍ତ ନେଇକି ଆସିଲି? ଅଲରେଡି ଆମର 2 ଜଣ କୋର୍ଟ ମ୍ୟାରେଜ ସରିଲାଣି, ମନ୍ଦିର ବାହାଘର ବି ସରିଯାଇଛି। ତାଙ୍କ ସାନ ପିଲାଟାକୁ ବୋଧେ 8 ବର୍ଷ ହବ। 8 ବର୍ଷ ହେଲା ଯଦି ସେ ଆପଣଙ୍କୁ ଭଲ ପାଉଥିଲେ, ସେଠି ପୁଣି ତାଙ୍କର ପିଲାଟା କେମିତି କଲେ ସେଠି? ଏଟା କଣ କେମିତି ମୁଁ ଜାଣିନି। ନା ଆପଣଙ୍କ ପିଲା ସିଏ? ସେଇଟା ମୁଁ ଜାଣିନି। ଡେଲି ମାଲ ପିକି ଆସିକି ମାରିବ ତାକୁ। ମାଡଗୋଳ ହୁଏ? ଡେଲି ତାକୁ ମାଲ ପିକି ଆସିକି ମାରେ। ସୁନା ଗହଣା ଅଭିଯୋଗ ଯୋଉ ଆସୁଛି, ସେ ଯୋଉ କହୁଛନ୍ତି ସୁନା ଗହଣା ସବୁ ମୋର ନେଇଗଲେ ବୋଲି, ତମେ କଣ ନେଇଯାଇଛ ତାଙ୍କ ସୁନା ଗହଣା? ମୁଁ କାହିଁକି ଆଣିବାକୁ ଯିବି? ସେ ସୁନା ଗହଣା ସିଏ ତାର ବନ୍ଧା ପଡିଛି, ବନ୍ଧା ପଡିକି ପର୍ଚି ବି ଅଛି। ପର୍ଚି ଯଦି ଆପଣ ଚାହୁଁଛନ୍ତି ଦେଖିବାକୁ ମୁଁ ପଠେଇଦେବି। ଆଚ୍ଛା ଆଚ୍ଛା, ସୁନା ଗହଣା ବନ୍ଧା ପକେଇକି ସେ ପଇସା କିଏ ନେଇଛନ୍ତି? ସିଏ ତାର ଫାଷ୍ଟ ସ୍ୱାମୀ ତାର ନେଇଛି। ମାନେ ସିଏ ସବୁ ସୁନା ଗହଣାର ଟଙ୍କା ସିଏ ନେଇଯାଇଛନ୍ତି? ସବୁ ସିଏ ନେଇଛି। ମୁଁ ଆସିଲା ଇଏ ଯୋଉ ଆସିଲା ମୋ ସହିତ ଟଙ୍କାଟା ଜିନିଷ ନାହିଁ କି ସୁନା ଗହଣା ନାହିଁ, ଖାଲି ମିଛୁଟାରେ ଆସିଛି ବୋଲି ଫସେଇବା ଚକ୍କରରେ ଏମିତି ସବୁ କରୁଛନ୍ତି। ଆଉ ସେ ଯୋଉ କହୁଛନ୍ତି ଯେ ତାଙ୍କର ପିଲାମାନଙ୍କର କଣ ଆଧାର କାର୍ଡ ଫାଧାର କାର୍ଡ କୁଆଡେ ନେଇକି ପଳେଇ ଯାଇଛନ୍ତି? ଆଧାର କାର୍ଡ ଇଏ କାହିଁକି ନେଇକି ଆସିବ? ଯଦି ବି ଆଧାର କାର୍ଡ ଗୋଟେ ନେଇକି ଆସିଲା, ଆଧାର କାର୍ଡ ଟା କଣ ଆଉ 2-3 ଥର ବନା ହେଇପାରିବନି? ଆଚ୍ଛା ଆଚ୍ଛା, ଏଇ ଅଭିଯୋଗ ଗୁଡା ସବୁ ଯାକ ମିଛ ବୋଲି କହୁଛନ୍ତି ଆପଣ? ହଁ ମିଛ। ଆପଣଙ୍କ ତରଫରୁ କେସ୍ ହେଇଥିଲା କିଛି? ହଁ, ମୁଁ ଯୋଉଦିନ ଆକୁ ନେଇକି ଆସିଲି ନିଜ ଇଚ୍ଛାରେ ମାନେ FIR ଦେଇକି ଆସିଛୁ ଆମେ। ଚାନ୍ଦବାଲି ଥାନାରେ, ଧୁସୁର ଥାନାର, ବିରାଟ ଥାନାରେ ନିଜେ ଇଚ୍ଛାରେ ଆସିଛୁ ବୋଲି FIR ଦେଇକି ଆସିଛୁ। ଯଦି ଆପଣଙ୍କୁ ବିଶ୍ୱାସ ନ ହଉଛି ମୁଁ FIR କପି ବି ଆପଣଙ୍କ ହ୍ୱାଟ୍ସଆପ ନମ୍ବର ହାଏ ପଠାନ୍ତୁ, ମୁଁ ପଠେଇଦେବି। ଆଚ୍ଛା ଆଚ୍ଛା, ଏଇ ଯୋଉ ଖବର ଗୁଡା ଆମର ଓଡିଶାରେ ବର୍ତ୍ତମାନ ପ୍ରଚାର ହଉଛି ଯେ ନାଇଁ ନାଇଁ ଆପଣ କୁଆଡେ ନେଇଗଲେ, ସେ ତାଙ୍କ ମହିଳା ସମିତିର ସବୁ ଯାକ ପଇସା ପତ୍ର ସବୁ ନେଇଗଲେ। କୌଣସି ଯୋଉ ମହିଳା ସମିତି ବାଲା ସିଏ କହୁଛନ୍ତି ନ୍ୟୁଜ ବନଉଛନ୍ତି ସବୁ ତାରି ଘର ଲୋକ। ଆଚ୍ଛା, ସବୁ ତାରି ଘର ଲୋକ। ପ୍ରକୃତରେ ଘର ଘଟଣା ସେଦିନର କଣ ହେଇଥିଲା ଟିକେ ଆପଣ କହିବେ କି ଦୟା କରିକି? କୋଉଦିନ? ସେଦିନ ଯୋଉ ଘଟଣା, ଯୋଉଦିନ ପଳେଇଗଲେ, ସେଇଦିନର ଘଟଣାଟା। ସିଏ ଆଗରୁ ଆକୁ ମରାମରି ଡେଲି ମାଲ ପିକି ଆସିକି ମାରେ। ହଁ। ଆମେ ଆର ମୋର ଭଲ ପାଇବା ହେଲାଣି 8 ବର୍ଷ ହେଲାଣି ଭଲ ପାଇବା। ଆଉ ଯଦି ମରାମରି କଲା ଇଏ ସେଠୁ ଇଏ ବି ଯାଇକି ତାଙ୍କ ଘରେ ପ୍ରାୟ ଟାଇମ ରୁହେ। ତାପରେ ସେଠି ବି ତାଙ୍କ ଘରେ ସେଇଭଳିଆ ରୁହେ, କଣ୍ଡା କଟା କରେ। ତାପରେ ମତେ କହିଲା ଆସିକି ନେଇଯା। ସେଠୁ ସେ ତାର ଆସିଲା, ମୁଁ ତା ସେ ଯୋଉ ସାମସଙ୍ଗ ଉପରକୁ ମୁଁ ନେଇକି ଆସିବି ହେଲା। ତାଙ୍କ ସ୍ୱାମୀ ଯୋଉ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ମହିଳା ସମିତିରୁ ସବୁ ପଇସା ଉଠେଇକି ସେ ନେଇଗଲେ। ସବୁ ମିଛ। ମହିଳା ସମିତିରୁ ଯୋଉ ପଇସା ଆଣିଛି ସେ ତ ପୁଣି ହଉଛି ମାନେ ବ୍ୟାଙ୍କରୁ ରସିଦ ଥିବ, ଆ ନାଁରେ ତ ରସିଦ ଥିବ, ସେ ରସିଦ ଟା ଦେଖଉନାହାନ୍ତି। ମହିଳା ସମିତିରେ ଯିଏ ଅଛନ୍ତି ମାନେ ମୁଁ ତାଙ୍କୁ ଫୋନ କରିଥିଲି। ମୁଁ କହିଲି ଇଏ କିଛି ପଇସା ଆଣିଛି କି? ସେ କହିଲା ନା, ସେ ପଇସା ଯୋଉ ନେଇଥିଲି ସେଇଟା କ୍ଲିୟର ହେଇଯାଇଛି। ଇଏ ପୁଣି ଯେତିକି ମାନେ ସ୍ତ୍ରୀ ଲୋକଙ୍କୁ ସବୁ ରଖିଛନ୍ତି, ମାନେ କଥା ମାନେ ହଉଛି ଇଏ କରୁଛନ୍ତି, ସବୁ ତାଙ୍କରି ପରିବାର ଲୋକ। ଆଚ୍ଛା ଆଚ୍ଛା, ଏଇ ଯୋଉ ଆଉ ଯୋଉ ପିଲାମାନଙ୍କର କଥା ଯୋଉ ଉଠୁଛି, କୁଆଡେ ଆପଣ ଗାଳି ଦଉଛନ୍ତି ତାଙ୍କୁ ଫୋନ କରିକି? ମୁଁ କାହିଁ ଗାଳି ଦେବି? ସେ ଛୋଟ ଛୁଆଟାକ ସିଏ ମତେ ଫୋନ କରି ଯୋଉଭଳିଆ ଭାଷା କହୁଛନ୍ତି, ମାନେ ଦିମାଗ ଖରାପ। ମୁଁ ତାଙ୍କ ଫୋନ ବି ଉଠଉନି।
ସିଏ ତାଙ୍କ ସ୍ୱାମୀ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କର ପଇସା ପତ୍ର ସବୁ ଦେଇଥିଲେ ସେ ଛାଡ଼ିକି ତ ଆପଣଙ୍କ ସାଙ୍ଗରେ ପଳେଇଲେ ଧୋକା ଦେଇକି, ଆର କ'ଣ ସତ? କଣଟେ? ପଇସା ପତ୍ର କୁଆଡ଼େ ଆଣିକି ସବୁ ଦଉଥିଲେ ତାଙ୍କୁ, ସେ କୁଆଡ଼େ ଧୋକା ଦେଇକି ପଳେଇଲେ ଆପଣଙ୍କ ସାଙ୍ଗରେ? ପଇସା ପତ୍ର କିଏ ଦେଇଥିଲା? ତାଙ୍କ ସ୍ୱାମୀ କୁଆଡ଼େ ଆଣିକି ରଖିଥିଲେ ସବୁ ପଇସା, ତୁମେ ସବୁ ତାଙ୍କ ସ୍ୱାମୀଙ୍କର ଅଭିଯୋଗ ଅଛି ଯେ ନେଇକି ସବୁ ପଳେଇଲେ ତାଙ୍କ ସ୍ତ୍ରୀ। ଆପଣ ଶୁଣନ୍ତୁ ଭାଇ, ପଇସା ମୋର ଟଙ୍କାଟା ଇଏ ନାହିଁ ହେଲା, ମୁଁ ଦିନକୁ 4-5 ହଜାର ଟଙ୍କା ଦିନକୁ କମଉଛି ହେଲା, ମୋର ସିଏ ପର ପଇସା ପ୍ରତି ଲୋଭ ନାହିଁ। ତାକୁ ପଚାରିବ, ଯଦି ମାନେ ଟଙ୍କାଟା ଆଣିଥିବ 10 ଟଙ୍କା ବି ଦେବାକୁ ମୁଁ ମାନେ ଇଏ କରିଥିଲି। ଦିନକୁ ଟଙ୍କା 5,000 ମୁଁ କମଉଛି ହେଲା କି। ଘଟଣାଟି ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା ସେତେବେଳେ ଆପଣ ତ ଆମକୁ ଛାଡ଼ିକି ବି ଅନ୍ୟ ଗଣମାଧ୍ୟମ ସାଙ୍ଗରେ କଣ୍ଟାକ୍ଟ କରିଥିଲେ କି? ହଁ, ମୁଁ ଗୋଟେ ଜଣଙ୍କ ଭାଇଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। ବୋଲେ ଭାଇ ଏଇଭଳିଆ ସବୁ ନ୍ୟୁଜ୍ ବନଉଛ, କିଛି ଜାଣିଛ, ସତ ଘଟଣା କିଛି ଜାଣିଛ ନା ଖାଲି ଏମିତି ନ୍ୟୁଜ୍ ବନେଇ ଦଉଛ? ଅରିଜିନାଲ ଭିଡ଼ିଓ ବି ମୋ ପାଖରେ ଅଛି। ଅରିଜିନାଲ ଭିଡ଼ିଓ ତାଙ୍କୁ ସବୁ ଶିଖା ହଉଛି, ତମେ ଏଇଆ କହିବ, ଏଇଆ କହିବ, ଏଇଆ କହିବ। ଅରିଜିନାଲ ଭିଡ଼ିଓ ବି ତାରି ପୁଅ ଯିଏ ମାନେ ପଠେଇଥିଲା ଜଣଙ୍କ ପାଖକୁ, ସିଏ ମତେ ପଠେଇଛି। ଆଉ ଗୋଟେ କଥା, ଛୋଟିଆ କଥା ଆଜ୍ଞା, ଆମ ଓଡ଼ିଶାରେ ଏଇ ଜିନିଷଟାକୁ ନେଇକି ଅଧିକ ଚର୍ଚ୍ଚା ହେଲା, ଏଇଟା ଟ୍ରେଣ୍ଡିଂ ଆଉ ଭାଇରାଲକୁ ପଳେଇଲା ଯେ ସେ ମହିଳା ସମିତି ପଇସା ନେଇକି ପଳେଇଲେ। ଆପଣଙ୍କ ଇଏ ମହିଳା ସମିତି ପଇସା ସେ ଯୋଉ ମହିଳା ସମିତି କଥା କହୁଛନ୍ତି, ମହିଳା ସମିତିର ଯୋଉ ପଇସା ନେଇକି ଯାଇଛି, ସେ ମହିଳା ସମିତିର ମାନେ ଯୋଉ ଧର SHG ଗ୍ରୁପରୁ ନେଇଛି, ସେ SHG ଗ୍ରୁପର ମାନେ ପର୍ଚିଟା ଦେଖେଇ ପାରିବେ? ପର୍ଚିଟା ଦେଖିଲେ ସିନା ଜାଣିବେ କେତେ ଟଙ୍କା ବ୍ୟାଙ୍କରୁ ନେଇଛି, କ'ଣ କରୁଛି। ଆଉ ଖାଲି ଲୋକଙ୍କୁ ବସେଇ ଦେଇକି ନ୍ୟୁଜ୍ କରିଦେଲେ କ'ଣ ହବ? ଆଚ୍ଛା, ସେ ଯୋଉ ଆପଣ ଯୋଉ ନେଇକି ଗଲେ ତାଙ୍କର ସେ 3ଟି ପିଲା ଥିଲା ବୋଲି ଆପଣ ଜାଣିଥିଲେ? ହଁ, ମୁଁ ଜାଣିଥିଲି। ସେମାନଙ୍କର ଭବିଷ୍ୟତ କଥା ଟିକେ ଆପଣ ଭାବିଲେନି? ମୁଁ କ'ଣ ଭାବିବି? ମୁଁ କ'ଣ ତାକୁ ଜବରଦସ୍ତ ନେଇକି ଆସିଲି? ଆଚ୍ଛା, ସେ ପିଲା ଥିବା ସତ୍ତ୍ୱେ ବି ୟାଙ୍କର ଯିବାର ମୁଖ୍ୟ କାରଣଟା କ'ଣ, ସେଇଟା ଆପଣଙ୍କୁ ମୁଁ ଜାଣିବାକୁ ଚାହୁଁଛି। ଜଣେ ଗୋଟେ ସ୍ତ୍ରୀ ପାଖରୁ ସ୍ୱାମୀ କ'ଣ ଇଏ କରେ, ସ୍ୱାମୀ ପାଖରୁ ସ୍ତ୍ରୀ କ'ଣ ଚାହେଁ? ଡେଲି ମାଲ ପିକି ଆସିକି ମାରିବ ତାକୁ। ମାଡ଼ଗୋଳ ହୁଏ? ଡେଲି ତାକୁ ମାଲ ପିକି ଆସିକି ମାରେ। ପଇସା ଗାଁରେ ପଇସା କହିବ ସୁଧିଆରେ କରେ, ସୁଧିଆରେ କରିକି ଆଣିକି ଦବ, ତାପରେ ପର ମୁହୂର୍ତ୍ତରେ କହିବ ତୁ ଆଣିଛୁ ତୁ ଦବୁ। ସିଏ କୋଉଠୁ ଆଣି ଦେବେ? ସେଇ କଥା ତ। ଆପଣଙ୍କ ସାଙ୍ଗରେ ତାଙ୍କର ପ୍ରେମ ସମ୍ପର୍କ କେବେଠୁ? ମୋର ହେଇଗଲାଣି 8 ବର୍ଷ ହେଲାଣି। 8 ବର୍ଷର ପ୍ରେମ ଆପଣଙ୍କର, ଆପଣ କାହିଁକି ଏବେ ନେଲେ, ଆଗରୁ କାହିଁ ନେଲେନି? ଆଗରୁ ବହୁତ ଥର ମୁଁ ଚାହିଁଛି ଆଣିବା ପାଇଁ, କିନ୍ତୁ ସିଏ ସେତେବେଳେ ରାଜି ନଥିଲା। ଯେତେବେଳେ ତାର ମୁଁ ବି ମାନେ ଇଏ କରୁନଥିଲି, ବାଧ୍ୟ କରୁନଥିଲି, ତା ଇଚ୍ଛା ଯେତେବେଳେ ହେଲା ବାସ୍ ସିଏ ଆସିଲା। ଆଚ୍ଛା ଆଚ୍ଛା, ସେ ଯୋଉ ଗଲେ ଯୋଉ 3 ଜଣ ପିଲାଙ୍କର କ'ଣ ଭୁଲ ଥିଲା? ସିଏ ତ ବାଡ଼େଇଲେ, ସିଏ ତ ତାକୁ ଜାରା, ଯୋଉ ଛୋଟ ଛୁଆ ଗୁଡ଼ା ଥିଲେ ତାଙ୍କର କ'ଣ ଭୁଲ ଥିଲା? ସେମାନେ କାନ୍ଦୁଛନ୍ତି। ଦେଖନ୍ତୁ, ସେ କାନ୍ଦିଲେ ମୁଁ କ'ଣ କରିପାରିବି କୁହନ୍ତୁ? ଆପଣଙ୍କର ବୟସ କେତେ? ମୋ ବୟସ 32 ବର୍ଷ। ତାଙ୍କର ବୟସ? କାହାର? ଯାହାକୁ ଆପଣ ନେଇଛନ୍ତି? ତାର ସେଇ 30-31 ହବ। ଆଚ୍ଛା ଆଚ୍ଛା, ସିଏ ଯୋଉ ଗଲେ ତାଙ୍କ ପୁଅଙ୍କୁ କ'ଣ ଗୋଟେ ଅସୁବିଧା, ଦେହ ଖରାପ ହେଇଥିଲା, ଆପଣ କହିଲେ ପଇସା ପଠେଇ ଦିଅ। ଗୋଟେ ମା କ'ଣ ପଇସା ପଠେଇ ଦେଲେ ପୁଅ ଦେହ ଭଲ ହେଇଯିବ? ଦେଖନ୍ତୁ, ମୋ କର୍ତ୍ତବ୍ୟ ଯୋଉଟା ମୁଁ ସେଇଟା କଲି। 5,000 ଟଙ୍କାରେ ପୁଅର ଦେହ ଭଲ ହେଇଯିବ? ମାର ସ୍ନେହ ଆବଶ୍ୟକ ପଡ଼ିବନି? ମୁଁ କ'ଣ କରିପାରିବି? ଦେଖନ୍ତୁ, ସିଏ ତା ନିଜ ସ୍ୱଇଚ୍ଛାରେ ମୋ ସହିତ ଆସିଛି, ମୁଁ କ'ଣ ତାକୁ ଜୋର ଜବରଦସ୍ତି ଆଣିଛି? ଆଚ୍ଛା ଆଚ୍ଛା, ତାହେଲେ ଏବେ ସେ କ'ଣ କହୁଛନ୍ତି, ମାନେ ଆପଣଙ୍କ ସାଙ୍ଗେ ରହି ଆପଣ ତାଙ୍କୁ ରଖିବେ ନା ପିଲାମାନଙ୍କ ପାଖକୁ? ଅଲରେଡି ଆମର 2 ଜଣଙ୍କ କୋର୍ଟ ମ୍ୟାରେଜ ସରିଲାଣି, ମନ୍ଦିର ବାହାଘର ବି ସରିଯାଇଛି। ଆଚ୍ଛା, ତାହେଲେ ଏଇ ଯୋଉ ଅଭିଯୋଗ ସବୁ ଯେତିକି ଆସୁଛି, ଅଭିଯୋଗ ଉପରେ ଆପଣଙ୍କୁ ଲାଷ୍ଟ ପଚାରିବି, ଏ ଅଭିଯୋଗ ଉପରେ ଆପଣ କ'ଣ କହିବେ? ଆପଣ ତ ଓଡ଼ିଶା ବାହାରେ ଅଛନ୍ତି, ଖବର ତ କିଛି ଆମ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ, ତେଣୁକରି ଆପଣ ଲାଷ୍ଟ ଡିସିସନ ଆପଣଙ୍କର କ'ଣ? ଡିସିସନ କ'ଣ, ତାଙ୍କର ଯେମିତି ମାନେ ଚାହୁଁଛନ୍ତି ସେ ତାଙ୍କର କରନ୍ତୁ, ମୋ ବାଟରେ ମୁଁ ରହିବି, ଆମେ ଚୁପଚାପ ରହୁଛୁ। ସେ ଏତେ ଦିନ ହେଲାଣି। ଆଉ ଗୋଟେ କଥା ଦେଖନ୍ତୁ,
ଆଜ୍ଞା ଗୋଟେ ତା ସ୍ୱାମୀ ଯିଏ ସେ ଏମିତି ମିଛ ସତତା କହିକି ନ୍ୟୁଜ ବନେଇକି ଛାଡୁଛି, ତାକୁ ଟିକେ କଣ ଖରାପ ଲାଗୁନି? ମହିଳାଙ୍କର ହୁଁ? ଗୋଟେ ଭିଡିଓ ଭାଇରାଲ ହେଇଥିଲା ବୋଲି ଗୋଟେ ଚର୍ଚ୍ଚା ହଉଛି, ବହୁତ କମ ଦିନ ତଳେ ଗୋଟେ ଭିଡିଓ ତାଙ୍କର ଭାଇରାଲ ହେଇଥିଲା। କୋଉଟା କହିଲ? ତାଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା ବୋଲି ତାଙ୍କ ଲୋକାଲ ଲୋକ କହୁଛନ୍ତି ଯେ, ଆ ପୂର୍ବରୁ ଗୋଟେ ତାଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା। କି ଭିଡିଓ? କଣ ଭିଡିଓ ତାଙ୍କର ଗୋଟେ ଅଶ୍ଳୀଳ ଭିଡିଓ କାଳେ ଭାଇରାଲ ହେଇଥିଲା? କାହିଁ ନାହିଁ ତ। ତାଙ୍କର ଲୋକ ଅଞ୍ଚଳବାସୀ କହୁଛନ୍ତି ଯେ ସେଇ କଥା। ଆମେ ନାଇଁ ନାଇଁ, ଯାଇଥିଲୁ ରିପୋର୍ଟ ନେଇଛୁ। କହିବାକୁ ଗଲେ କେତେ ମିଛ ସତ କଥା ସବୁ ଲୋକ କହୁଛନ୍ତି। ଆପଣଙ୍କ ଉପରେ ଯୋଉ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଲୋକ ଯୋଉ କହୁଛନ୍ତି କି ଆମ ଓଡିଶାବାସୀ ଯାହା ଶୁଣନ୍ତୁ ଶୁଣନ୍ତୁ ଭାଇ, ଆପଣ ମୁଁ କଣ କହିବେ କିଛି ବି ଓଡିଶାବାସୀଙ୍କୁ? ଶୁଣନ୍ତୁ, ମୁଁ କିଛି ବି ଭୁଲ କରିନି। ଆଉ ଯୋଉ ମାନେ ହଉଛି ତା ନିଜ ସ୍ୱଇଚ୍ଛାରେ ସିଏ ମୋ ସହିତ ଆସିଛି। ହୁଁ ଆଉ ମୁଁ ଇଏ ଯୋଉଦିନ ଆସିଲା ମୁଁ ସେଦିନ ମୋ ମାନେ ଏଫଆଇଆର ବି ଦେଇକି ଆସିଛି। ହୁଁ ମୋ ଘର ଲୋକଙ୍କ ପ୍ରତି କିଛି ଆକ୍ସନ ନ ନିଆଯାଉ, ଆଉ ତା ନିଜ ସ୍ୱଇଚ୍ଛାରେ ସିଏ ଆସିଛି ବୋଲି ନିଜେ ସିଏ ଏଫଆଇଆର ଦେଇଛି, ହେଲା କି 3ଟା ଥାନାରେ ଏଫଆଇଆର ଦେଇକି ଆମେ ଆସିଛୁ। ଆଚ୍ଛା, ଆପଣ 3ଟା ଥାନାରେ ଏଫଆଇଆର ଦେଇକି ଆସିଛନ୍ତି, କିନ୍ତୁ ଆପଣଙ୍କୁ ଗୋଟେ ଶେଷ ପ୍ରଶ୍ନ ପଚାରିବି। ଆମ ଓଡିଶାରେ ଘଟଣାଟି ବହୁତ ପ୍ରଘଟ ହେଇଯାଇଛି ଯେ ମହିଳା ସମିତିରୁ ପଇସା ଉଠେଇକି ଘରର ସେ ଯୋଉ ମହିଳା ସମିତିରୁ ପଇସା ଉଠେଇଛନ୍ତି, ଶୁଣନ୍ତୁ ଶୁଣନ୍ତୁ, ସେ ଯୋଉ ମହିଳା ସମିତିରୁ ପଇସା ଉଠେଇଛି କହୁଛନ୍ତି, ହଁ ସେ ମହିଳା ସମିତିରୁ ଯୋଉ ପଇସା ଉଠେଇଛନ୍ତି ଆ ନାଁରେ ତ ରସିଦ ଥିବ, ଆ ନାଁରେ ତ ରେଜିଷ୍ଟ୍ରେସନ ହେଇଥିବ, ଇଏ ସାଇନ ମାରିଥିବ, ପଇସା ଆଣିଥିବ। ହଁ ସେ ପଇସା ଟା ଯୋଉ ରସିଦ ଟା, ସେଇ ରସିଦ ଟା ଦେଖିକି ନ୍ୟୁଜ ବନାନ୍ତି। ଆଚ୍ଛା, ଯୋଉ ପିଲାମାନଙ୍କର ଭବିଷ୍ୟତ ଏବେ କଣ ମୋଟାମୋଟି ଦେଖିବାକୁ ଗଲେ? ସେମାନଙ୍କର କଣ ଭୁଲ ଥିଲା? ବାପା ମାଙ୍କର ଏଇ ଛନ୍ଦ କପଟ ଭିତରେ ସେମାନେ ତ ବଳି ପଡିଗଲେ। ମୁଁ କଣ କରିପାରିବି? ଆପଣ ବୁଝନ୍ତୁ, ମୁଁ କଣ କରିପାରିବି? ଆପଣ ଚାହିଁଥିଲେ ତ ବୁଝେଇ ପାରିଥାନ୍ତେ ଯେ ପିଲାମାନେ ମୁଁ କଣ ବୁଝେଇବି ନା? ଭବିଷ୍ୟତ। ମୁଁ କଣ ବୁଝେଇବି? ଗୋଟେ ସ୍ତ୍ରୀ କି ସେ ତାର ପଇସା ଆଣିକି ଦବ, ଆକୁ ଯେତେବେଳେ ଦରକାର ପଡିବ ତାକୁ ଆଣିକି ଦବ, ତାପରେ ହଉଛି ତୁ ସୁଝିବୁ। ମଦ ପିଇକି ଆସିକି ଡେଲି ବାଡେଇବ। ଆଚ୍ଛା, ଆପଣ ସିଏ ଏବେ କଣ ମାନେ ସେ ମା ଆଉ ପିଲାଙ୍କ ସାଙ୍ଗରେ ଆଉ କଥାବାର୍ତ୍ତା ହେବାର କିଛି ତାଙ୍କୁ ଇଏ ନାହିଁ, ଇଜାଜତ ନାହିଁ? ମୁଁ କଣ ତାକୁ ମନା କରୁଛି? ମୁଁ ତାକୁ ବି କହିଲି, ମୁଁ ତୋ ଇଚ୍ଛା ଯେତେବେଳେ ହଉଛି ତୁ କଥା ଆଉ କଣ କରୁଛୁ କର। ମୁଁ ବି ତାକୁ ମନା କରୁନି। ମୁଁ କାହିଁକି ତାକୁ ମନା କରିବି? ଗୋଟେ ମା ଠାରୁ ଛୁଆଟାକୁ ଅଲଗା କରିବି ମୁଁ କଣ ପାଇଁ? ଏଇ ଯୋଉ ଦୁର୍ନାମ ଗୁଡା ଆସିଲା, ଯେ ଏଇ ସବୁ ଯୋଉ ଖବର ଆସିଲା, ଯେ ଦୁର୍ନାମ ଆସିଲା, ଆପଣଙ୍କ ପରିବାର ଲୋକ କିମ୍ବା ଆପଣ ଏଥିପାଇଁ ଅନୁତପ୍ତ ନୁହଁ? ଆମ ଘର ଲୋକ ବହୁତ ଖୁସି ଅଛନ୍ତି ଆକୁ ଇଏ କରିକି। ଇଏ ଆମ ଘର ଲୋକଙ୍କ ସହିତ ଯୋଡିକି ରହିଥିଲା ଆଜିକୁ 8 ବର୍ଷ ହେଇଗଲାଣି। ଆଚ୍ଛା, ଆପଣ ସେଇ ଯୋଉ ପିଲାମାନେ 3 ଜଣ ଥିଲେ, 8 ବର୍ଷ ହେଲା ତାଙ୍କ ପିଲାକୁ ବୋଧେ, ତାଙ୍କ ସାନ ପିଲାଟାକୁ ବୋଧେ 8 ବର୍ଷ ହବ। ହୁଁ। 8 ବର୍ଷ ହେଲା ଯଦି ସେ ଆପଣଙ୍କୁ ଭଲ ପାଉଥିଲେ, ସେଠି ପୁଣି ତାଙ୍କର ପିଲାଟା କେମିତି କଲେ ସେଠି? ସେଟା କଣ କେମିତି ମୁଁ ଜାଣିନି। ନା ଆପଣଙ୍କ ପିଲା ସିଏ? ସେଇଟା ମୁଁ ଜାଣିନି। ଆଚ୍ଛା, ଆପଣଙ୍କର ସମ୍ପର୍କ ତ ଥିବ 8 ବର୍ଷ ଭିତରେ? ହୁଁ। ଉଭୟଙ୍କର ସମ୍ପର୍କ ଥିଲା? ହଁ।